ବିଜୁ ଜନତା ଦଳ ଅପରାଧୀଙ୍କ ବଳ ଏ କଥା ଆମେ ବହୁତ ଆଗରୁ କହିଛୁ କହି ଆସୁଛୁ ଏବଂ ଯେବେ ଯାଙ୍କେ ବିଜୁ ଜନତା ଦଳ ତାର ପ୍ରକୃତରେ ତାଙ୍କ ଭିତରେ ଥିବା ଅପରାଧିକ ତତ୍ତ୍ୱମାନଙ୍କୁ ବିଦା ନ କରିବେ ଦଣ୍ଡିତ ନ କରିବେ ସେବେ ଯାଙ୍କେ କହୁଥିବୁ ମଧ୍ୟ ପ୍ରତାପ ଜେନା ମହାଙ୍ଗା ନୃତଙ୍ଗ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ଯେଉଁ ଭୂମିକା ଥିଲା ଏବଂ ଭୂମିକାର ଖୁଲାସା ହେଲା ପରେ ଦିବ୍ୟସିଂହ ବରାଳ କୁଳମଣି ବରାଳଙ୍କର ହତ୍ୟା ଏ କଥାରେ ମଧ୍ୟ ଏ ଘଟଣାରେ ମଧ୍ୟ ପ୍ରତାପ ଜେନାଙ୍କର ନାଁ ଥିଲା 13 ନମ୍ବର ମୁଦାଲା ହିସାବରେ ଆଉ 1 ନମ୍ବର ମୁଦାଲା ଯିଏ ପ୍ରଫୁଲ୍ଲ ସ୍ୱାଇଁ ତାଙ୍କର ହତ୍ୟା ମଧ୍ୟ କରାଗଲା ପ୍ରତାପ ଜେନାଙ୍କର ଫାର୍ମ ହାଉସ୍ ୱେୟାର ହାଉସ୍ ସାମ୍ନାରେ ଏ କଥା ୱେଲ୍ ଡକ୍ୟୁମେଣ୍ଟେଡ୍ ଅଛି ଓଡ଼ିଶା ଗଣମାଧ୍ୟମରେ ରାଜନୀତିରେ ଏହାର ଚର୍ଚ୍ଚା ହୋଇଛି ବିଧାନସଭା ଭିତରେ ବିଧାନସଭା ବାହାରେ ରାଜରାସ୍ତାରେ ଏହାର ବହୁତ ଭଲ ଇଟ୍ ହାଜ୍ ବିନ୍ ଏଷ୍ଟାବ୍ଲିଶ୍ଡ ବର୍ଷେ କାଳ ତାଙ୍କ କଲ୍ ରେକର୍ଡ ଜେଏମ୍ଏଫ୍ସି କୋର୍ଟରେ ଦାଖଲ ହେଲା ନାହିଁ ଏ କଥା ମଧ୍ୟ ଡକ୍ୟୁମେଣ୍ଟେଡ୍ ରହିଛି ଓଡ଼ିଶାବାସୀ କଥା କିଛି ଭୁଲି ନାହାନ୍ତି କୋଉଭଳି ଭାବରେ ବିଜୁ ଜନତା ଦଳ ସରକାର ତାଙ୍କ ମୁଖିଆ ପ୍ରତାପ ଜେନାଙ୍କ ଭଳିଆ ଜଣେ ବ୍ୟକ୍ତି ଯିଏ 13 ନମ୍ବର ମୁଦାଲା ଥିଲେ ତାଙ୍କୁ ଘଣ୍ଟ ଘୋଡ଼ାଇ ମନ୍ତ୍ରୀ ରଖି ଏବେ ମଧ୍ୟ ତାଙ୍କୁ ଆହୁରି ଦେଇଛନ୍ତି କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ କାମ କୋଉ ଜିନିଷର ପର୍ଯ୍ୟବେକ୍ଷକ ସେ ହେବେ ଏଇ ଅପରାଧର ପର୍ଯ୍ୟବେକ୍ଷକ ହେବେ କେନ୍ଦ୍ରାପଡ଼ା ଜିଲ୍ଲାରେ କେମିତି ଯାହା ମହାଙ୍ଗାରେ ରଚେଇଥିଲେ ଯୋଉ ନାରକୀୟ କାଣ୍ଡ ଯୋଉ ଲଙ୍କା କାଣ୍ଡ ସିଏ କେନ୍ଦ୍ରାପଡ଼ାରେ କେମିତି ହେବ ତାର ପର୍ଯ୍ୟବେକ୍ଷକ ସେ ସାଜିବେ ଏଭଳି ଲୋକଙ୍କୁ ରାଜନୀତି କ'ଣ ସଭ୍ୟ ସମାଜରେ ମଧ୍ୟ କୌଣସି ତାଙ୍କର ସ୍ଥାନ ନାହିଁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।